ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଜୀବନରେ ପ୍ରାଣାୟାମ କେତେ ଆବଶ୍ୟକ, ବହୁତ ଲୋକ ଏହାର ମୂଲ୍ୟ ବୁଝନ୍ତି, ବହୁତ ଲୋକ ଏହାର ମୂଲ୍ୟ ବୁଝନ୍ତି ନାହିଁ। ଯେଉଁମାନେ ବୁଝିଛନ୍ତି ସେମାନଙ୍କୁ କିଛି ଏ ଭିଡ଼ିଓ ମୂଲ୍ୟ ନ ରଖିପାରେ। ଯେଉଁମାନେ ବୁଝିନାହାନ୍ତି ସେମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ ପ୍ରାଣାୟାମ ଅଛି, ସେ ପ୍ରାଣାୟାମର ନାମ ହେଉଛି କପାଳଭାତି। ପ୍ରାଣାୟାମ ମାନେ କ'ଣ? ପ୍ରାଣାୟାମର ଅର୍ଥ କ'ଣ? ପ୍ରାଣଯୁକ୍ତ ଆୟାମ। ପ୍ରାଣାୟାମର ଅର୍ଥ ନିଜ ପ୍ରାଣକୁ ଆପଣ ନିଜେ ଆୟତରେ ରଖିଲେ ସେଇଟାକୁ କୁହନ୍ତି ପ୍ରାଣାୟାମ। ଆପଣଙ୍କ ପ୍ରତ୍ୟେକ ଦିନ ଜୀବନରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ସେଇଟା ହିଁ ଆପଣଙ୍କ ପ୍ରାଣ। ଥରେ ସେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲେ ଆପଣଙ୍କ ପ୍ରାଣ ଚାଲିଯାଏ। ଯେପର୍ଯ୍ୟନ୍ତ ଶରୀରରେ ପ୍ରାଣ ଥିବ ସେ ପର୍ଯ୍ୟନ୍ତ ଆମେ ଜୀବିତ, ଯେପର୍ଯ୍ୟନ୍ତ ଆମ ଶରୀରରେ ପ୍ରାଣ ନଥିବ ତାପରେ ଆମେ ମୃତ୍ୟୁ। ତେଣୁକରି ଆପଣଙ୍କର ଦୈନିକ ଜୀବନଚର୍ଯ୍ୟା ଭିତରେ ଆପଣ ଅଟୋମେଟିକଲି ଭଗବାନ ଯାହା ବରଦାନ ଦେଇଛନ୍ତି ସେଇ ହିସାବରେ ଆପଣ ନିଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ଛାଡ଼ୁଛନ୍ତି। ତ ବହୁତ ଡକ୍ଟର ସବୁ ଆଜିକାଲି ଦେଖିବେ ଯେଉଁ ସବୁ ପ୍ରକାର ରୋଗ ସମସ୍ୟା ବଢ଼ିବାରେ ଲାଗିଛି, ଡକ୍ଟରଙ୍କ ପାଖକୁ ଯଦି ଆପଣ ଯାଆନ୍ତି ସେ କହିବେ ଆପଣ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଶ୍ୱାସ ପ୍ରକ୍ରିୟା ତାହା ବଢ଼େ କମେ। ଆପଣ ନର୍ମାଲି ବସୁଛନ୍ତି, ଆପଣଙ୍କର ଶ୍ୱାସ ଧୀରେ ଯାଉଛି, ଧୀରେ ଆସୁଛି, ଆପଣଙ୍କର ଯେଉଁ ଶ୍ୱାସ ନେବା ଆଉ ଛାଡ଼ିବା ଏହା ଏକ ସୀମିତ ଭିତରେ। ଯେତେବେଳେ ଆପଣ ଜୋରସେ ଦୌଡ଼ୁଛନ୍ତି ଆପଣଙ୍କର ଦେଖିବେ ହାର୍ଟ ବିଟ୍, ହୃଦୟ ସ୍ପନ୍ଦନ ବଢ଼ିବ, ଆପଣଙ୍କର ନିଶ୍ୱାସ ବେଗ ଆଉ ଛାଡ଼ିବା ବେଗ ମଧ୍ୟ ବଢ଼ିବ। ତ ଇଏ ଗୋଟେ ପ୍ରକାର କାହିଁକି ସେମାନେ ଡକ୍ଟର କହୁଛନ୍ତି। ତାଙ୍କୁ ଯଦି ଆମେ ଘରେ ବସି ପ୍ରତ୍ୟେକ ଦିନ ସକାଳୁ ନୈତ୍ୟକର୍ମ ସାରି 2 ଗ୍ଲାସ୍ ପାଣି ପିଇ ଆମେ ଯଦି ନିଜ ପ୍ରାଣକୁ ନିଜ ଆୟତରେ ରଖିପାରିବା, ଶ୍ୱାସର ପ୍ରକ୍ରିୟାକୁ କିଛି ଡିଫରେଣ୍ଟ କରିପାରିବା, ତ ନିଶ୍ଚିତ ଭାବରେ ଆମ ଶରୀର ସୁସ୍ଥ ରହିବ, ଏଥିରେ ସନ୍ଦେହ ନାହିଁ। ତ ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ଜୀବନ ଭିତରେ କିଛି ସମୟ କାଢ଼ି ସକାଳୁ ସମୟରେ ଏସବୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ବେନିଫିଟ୍, ତ ଆପଣ ନିଶ୍ଚିତ ସୁସ୍ଥ ରହିବେ। ଆମେ ଯେଉଁ କପାଳଭାତି ପ୍ରାଣାୟାମ କଥା କହୁଥିଲେ ତାର ପ୍ରୋସେସିଂ ବିଷୟରେ ଆମେ ଜାଣିବା, ଆର ଉପକାରିତା ବିଷୟରେ ମଧ୍ୟ ଜାଣିବା, କିନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଶେଷରେ ଆମେ ଏହାର ଉପକାରିତା ବିଷୟରେ ଜାଣିବା, କ'ଣ ସବୁ ଏହାର ଫାଇଦା ରହିଛି ଆମେ ଭିଡ଼ିଓର ଶେଷରେ ଜାଣିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଜାଣିବା କପାଳଭାତି କେମିତି କରାଯାଏ, ଆର କରିବାର କ'ଣ ଫଳ ଆମେ ଭିଡ଼ିଓ ଲାଷ୍ଟରେ କହିବା। ଆପଣ ଯେକୌଣସି ଆସନରେ ବସିପାରିବେ କପାଳଭାତିରେ, ସେମିତି କୌଣସି ଆସନର ମାନେ ନାହିଁ, ଆପଣ ଯେକୌଣସି ଆସନରେ ବସିପାରିବେ। ମୁଁ ବର୍ତ୍ତମାନ ସୁଖାସନରେ ବସିଛି, ଆପଣ ନର୍ମାଲି ଯେମିତି ଦୈନିକ ବସନ୍ତି ସେମିତି ସୁଖାସନରେ ବସିପାରିବେ। ଗୋଟେ ମୁଦ୍ରା ସେପ୍ ନେବେ ଆପଣ, ଏଇ ଯେଉଁ ଏଇଭଳି ମୁଦ୍ରା ସେପ୍ ନେଇପାରିବେ। ମେରୁଦଣ୍ଡ ପୁରା ସିଧା ରଖିବେ, ଆପଣ ସବୁବେଳେ ମନେ ରଖିବେ ମେରୁଦଣ୍ଡ ସବୁବେଳେ ସିଧା ରଖିବେ, ଯେକୌଣସି ଆସନ କରନ୍ତୁ। ସିଧା ରଖି ସାରିବା ପରେ ତାପରେ ଆପଣ ଯେଉଁ ଆଖିକି ସବୁବେଳେ ଯେକୌଣସି ପ୍ରାଣାୟାମ କରନ୍ତୁ ଆଖିକି ବନ୍ଦ ରଖିବେ। ଆଉ ଧ୍ୟାନଟା ଆପଣଙ୍କର ଯେଉଁ ଧ୍ୟାନ ଚକ୍ର ଅଛି ସେ ଧ୍ୟାନଟା ଆପଣଙ୍କ ନାଭି ପାଖରେ ରହିବା ଦରକାର, ବିଶେଷ କରି କପାଳଭାତି ପ୍ରାଣାୟାମ। ଆପଣ ଏମିତି ଧ୍ୟାନ ମୁଦ୍ରାରେ ନେଲେ ତାପରେ ଆପଣଙ୍କର ଧ୍ୟାନଟା ନାଭି ପାଖରେ ଥିବ। ତାପରେ ଆପଣ କ'ଣ କରିବେ, ଇଏ ଏକ ପ୍ରଶ୍ୱାସ ଛାଡ଼ିବା ପ୍ରକ୍ରିୟା। ଆପଣ ନିଶ୍ୱାସ ଯେମିତି ନିଅନ୍ତି ନର୍ମାଲ ନେବେ, କିନ୍ତୁ ପ୍ରଶ୍ୱାସଟା ଯେତେବେଳେ ଛାଡ଼ିବେ ଛିଙ୍କ ଯେମିତି ଟିକେ ଫିଲ୍ କରିବେ, ପେଟ ଭାଇବ୍ରେଟ୍ ହେବ, ଗୋଟେ ଧକ୍କା ଲାଗିବ, ଯେମିତି ଆପଣଙ୍କ ନାଭି ପାଖରେ ଗୋଟେ ଧକ୍କା ଲାଗିବ। ଆପଣ କେମିତି ମୁଁ ଗୋଟେ ପ୍ରୋସେସିଂରେ କହୁଛି, ନିଶ୍ୱାସ ନେଉ ଯେମିତି ଅଟୋମେଟିକ୍, ଯେମିତି ଆମେ କଥା ହେଉଛନ୍ତି ନିଶ୍ୱାସ ନେଉଛନ୍ତି ନିଶ୍ୱାସ ଛାଡ଼ୁଛନ୍ତି, ସେମିତି ଅଟୋମେଟିକ୍ ଆମେ ନିଶ୍ୱାସ ନେବା। କିନ୍ତୁ ଛାଡ଼ିବା ପ୍ରୋସେସିଂଟା ଆମେ ଯେମିତି ନିଶ୍ୱାସ ବା ପ୍ରଶ୍ୱାସ ଛାଡ଼ୁଛନ୍ତି ଆମେ ସେମିତି ଅଟୋମେଟିକ୍ ନିଶ୍ୱାସ ନେବା, କିନ୍ତୁ ଛାଡ଼ିବା ପ୍ରୋସେସିଂଟା ଟିକେ ଧକ୍କା ଟାଇପ୍ର ହେବ। ଧକ୍କା କ'ଣ କହୁଛି, ନିଶ୍ୱାସ ନେଲି, ନିଶ୍ୱାସଟା ଅଟୋମେଟିକ୍ ଯାଉଛି, ନିଶ୍ୱାସଟା ଅଟୋମେଟିକ୍ ଯାଉଛି। ଯେଉଁ ଛାଡ଼ିବାଟା ମୁଁ ତାପରେ କହୁଛି, ନିଶ୍ୱାସ ଅଟୋମେଟିକ୍ ନେଲି ଛାଡ଼ିଲି। ଛାଡ଼ିବା ସମୟରେ ଏଇ ଯେଉଁ ଆପଣ ପାଟିରେ, କିଛି ଲୋକ ପାଟିରେ ହେବାର ନାହିଁ, ଏଇଟା କେବଳ ନାକରେ। ଆପଣ ଦେଖନ୍ତୁ ଏଠି କିଛି ଲୋକ ଏମିତି କରିବାର ନାହିଁ, ଆରାମରେ ପାଟି ବନ୍ଦ ରହିବ, ଆପଣଙ୍କ ନାକରେ ଆପଣ ଯେମିତି ଫିଲ୍ କରିପାରୁଥିବେ, ନାକରେ କିଛି ଯେଉଁ ନାକରେ ଯେଉଁ ଛାଡ଼ୁଛନ୍ତି ନିଶ୍ୱାସଟା ତାକୁ ଟିକେ ପ୍ରେସର ଦେଇକି ଛାଡ଼ିବେ। ଏ ଦେଖନ୍ତୁ ଏଇଟା ଆପଣ କେତେ ସ୍ପିଡ଼ରେ କରିବେ, ଆପଣଙ୍କ ହିସାବରେ ସ୍ପିଡ଼ରେ କରନ୍ତୁ। ଦେଖନ୍ତୁ ଆପଣଙ୍କ ପେଟ ଦେଖାଇ ଦେଉଛି, ଆପଣଙ୍କ ପେଟ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି ସେମାନେ ଆକୁ ଧୀରେ ଧୀରେ କରିବେ, କିନ୍ତୁ ନର୍ମାଲି ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ନାହିଁ ସେମାନେ ତାକୁ ଯେକୌଣସି ସ୍ପିଡ଼ରେ କରିପାରିବେ। ମୋର ନର୍ମାଲି ସ୍ପିଡ଼ ମୁଁ କହୁଛି, ଆସନ୍ତୁ ଦେଖାଉଛି। ଏଇଟା ହେଉଛି ମୋ ନର୍ମାଲ୍ ସ୍ପିଡ଼। ମୁଁ ଆକୁ ଦୈନିକ 100ରୁ 200 ଥର ମୁଁ କରୁଛି, କିନ୍ତୁ ଆପଣଙ୍କୁ ପ୍ରଥମ ଯେଉଁମାନେ ନୂଆ କରିବେ ଆପଣ ଭାବି ନିଅନ୍ତୁ 30ରୁ 40 ଥର କରିବେ କଣ୍ଟିନ୍ୟୁ। କିଛି ସମୟ ରହିଯିବେ, ଫେର 30ରୁ 40 ଥର କରିବେ, କିଛି ସମୟ ରହିଯିବେ, ଫେର 30ରୁ 40 ଥର କରିବେ, କିଛି ସମୟ ରହିଯିବେ। କିନ୍ତୁ ମୁଁ ମୋର ପ୍ରତ୍ୟେକ ଦିନ ଏହାର ଅଭ୍ୟାସ ରହିଛି, ତେଣୁକରି ମୁଁ ଏହାର ଲମ୍ବା ପ୍ରକ୍ରିୟା ନେଉଛି। ମୁଁ କମ୍ ସେ କମ୍ 50 ଥର ଆପଣଙ୍କୁ କରିକି ଦେଖାଉଛି। 50 କହିଲି କିନ୍ତୁ 100 କଲି, ଏମିତି ମୁଁ କଣ୍ଟିନ୍ୟୁ 200 300 400 ଥର କରିପାରିବି, କାହିଁକିନା ମୋର ଅଭ୍ୟାସ ଅଛି। ଯେଉଁମାନଙ୍କୁ ଅଭ୍ୟାସ ନାହିଁ କଷ୍ଟ ଆସିପାରେ, ତେଣୁକରି ଧୀରେ ଧୀରେ କରନ୍ତୁ, ଯେତିକି ସମ୍ଭବ ସେତିକି କରନ୍ତୁ। ଆଟଲିଷ୍ଟ 40ରୁ 50 ଥର କଣ୍ଟିନ୍ୟୁ କରନ୍ତୁ। ଏମିତି ରହିଯିବେ 5 ମିନିଟ୍, 5 ମିନିଟ୍ ରହିକି ଏମିତି ଲମ୍ବା ନିଶ୍ୱାସ ନେବେ, ଲମ୍ବା ଛାଡ଼ିବେ। କିନ୍ତୁ ଧ୍ୟାନ ସବୁବେଳେ ନାଭିରେ ଥିବା ଦରକାର, ନାଭି ଭିତରେ କେନ୍ଦ୍ରିତ ହେଇକି ରହିବା ଦରକାର ଆପଣଙ୍କ ଧ୍ୟାନ ଚକ୍ରଟା। ତେଣୁକରି ଏ ଆସନର ଉପକାରିତା ଆମେ ଏ ପ୍ରାଣାୟାମର ଉପକାରିତା ବିଷୟରେ ଆମେ ଜାଣିବା। ଯେଉଁମାନେ କପାଳଭାତି ନିୟମିତ କରୁଛନ୍ତି, ଏଥିରେ ଆପଣଙ୍କର ଶ୍ୱାସ ରୋଗ, ଆପଣଙ୍କର ବଦହଜମି, ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଆପଣଙ୍କର ଲିଭର, ଆପଣଙ୍କର କିଡ଼ନୀ, ଆପଣଙ୍କର ହାର୍ଟ, ଏ ହାର୍ଟ ପାଇଁ ବହୁତ ରାମବାଣ ସଦୃଶ। ଆପଣ ଯେତେବେଳେ ଧକ୍କା ନେବେନି ଦେଖିବେ ଏଠି ପମ୍ପିଂ ହେଉଥିବ। ଆପଣ CPR ବିଷୟରେ ଜାଣିଥିବେ। ଯଦି କାହାକୁ ହାର୍ଟ ଆଟାକ୍ ଆସିଲା, ସେମାନଙ୍କୁ ତୁରନ୍ତ ତାଙ୍କ ଯେଉଁ ହାର୍ଟ ଉପରେ ହାତ ରଖିକି ଯେଉଁ ଦବାନ୍ତି ବା ତାଙ୍କର ଯେଉଁ ମେଡ଼ିକାଲ ଭିତରେ ଯେଉଁ ମେସିନ୍ ଯେଉଁ ସବୁ ରହିଛି, ତ ଯେଉଁ CPR ବିଷୟରେ ଆପଣ ଯେଉଁମାନେ ଜାଣିଥିବେ, ଆପଣ ଦେଖିବେ ଗୋଟେ ପ୍ରାକୃତିକ CPR। ଆପଣ କେବେ ଅନୁଭବ କରିକି ଦେଖିବେ, ଯେତେବେଳେ କରିବେ ଆପଣଙ୍କ ହାର୍ଟ ଉପରେ ପମ୍ପିଂ ଆସିଲା, ଆପଣଙ୍କ ପୁରା ଅନ୍ତନାଡ଼ି ସିଷ୍ଟମଟା ପୁରା ଭାଇବ୍ରେଟ୍ ହେଲା। ଆପଣଙ୍କୁ ଏଇ ଭାଇବ୍ରେଟ୍ କରିବାକୁ ହେଲେ ଆପଣ ମେସିନ୍ର ସାହାରା ନେବେ, ଦୌଡ଼ିବାକୁ ପଡ଼ିବ। ଦୌଡ଼ିଲେ ଆପଣଙ୍କର ଯେତେ ଦୌଡ଼ିବେ ସେତେ ଆପଣ ଦେଖିବେ ଭାଇବ୍ରେଟ୍ ହେବେ। ତେଣୁକରି ଘରେ ବସିକି ଯଦି ଆପଣଙ୍କର ଭାଇବ୍ରେଟ୍ କଲେ ତ ଏ ସବୁ ଜିନିଷର ଯେକୌଣସି କାହାକୁ ଷ୍ଟୋନ୍ ସମସ୍ୟା ଯଦି ରହିଛି, ଏ ସୁଫଳ ମିଳିବ। ଆପଣଙ୍କର ଗୋଟେ ଜାଗାରେ ଯଦି କୌଣସି ଜଙ୍ଗ ଲାଗିଲା କି ଷ୍ଟୋନ୍ର ଆକୃତି ସୃଷ୍ଟି ହେଲା, ଆପଣ ଯଦି ଡେଲି ଭାଇବ୍ରେଟ୍ କରିବେ ସିଏ ବି ଗଳି ପଡ଼ିବ। କୌଣସି ଷ୍ଟୋନ୍ ଯଦି କେଉଁଠି ଥିବ ସିଏ ବି ଧୀରେ ଧୀରେ ଗଳିବ। ତାକୁ କଣ୍ଟିନ୍ୟୁ ଯେଉଁମାନେ 2-3 ମାସ କରିବେ, ଆପଣଙ୍କର ବିଭିନ୍ନ ରୋଗ, ଆପଣଙ୍କର ମାନେ ଇଏ ଗୋଟେ ଏମିତି ପ୍ରାଣାୟାମ, ଆରେ 1000 2000 5000 କହିଲା ଭଳିଆ ଆମ ଲାଇଫ୍ରେ ଯେତେ ରୋଗ ଅଛି ଏ ଧୀରେ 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 ଆପଣଙ୍କ ଶରୀରରୁ ହଟିବା ଆରମ୍ଭ କରିବ। ଆପଣଙ୍କର କିଡ଼ନୀ ସୁସ୍ଥ ରହିବ, ଆପଣଙ୍କର ଲିଭର ସୁସ୍ଥ ରହିବ, ଆପଣଙ୍କର ପ୍ୟାନିକ୍, ଯେଉଁମାନଙ୍କୁ ଡାଇବେଟିସ୍ ମଧ୍ୟ ଅଛି, ଇଏ ରାମବାଣ ସଦୃଶ, ସେମାନଙ୍କୁ ବ୍ଲଡ଼ ଯେଉଁ ସ୍ତର ରହିଛି ସେ ବି ନିୟନ୍ତ୍ରଣ ରହିବ। ଇଏ ଆସନ କରିବା, ଇଏ ପ୍ରାଣାୟାମ କରିବା ଦ୍ୱାରା ଆପଣ ଏତେ ସୁଫଳ ପାଇବେ, ଆପଣ ପ୍ରତ୍ୟେକ ଦିନ କରିକି ଦେଖନ୍ତୁ। ବିଶେଷ କରି ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ସମସ୍ୟା ରହିଛି, ଯେଉଁମାନଙ୍କର କନଷ୍ଟିପେସନ୍ ସମସ୍ୟା ରହିଛି, ଯେଉଁମାନଙ୍କର ବଦହଜମି ସମସ୍ୟା ରହିଛି, ଯେଉଁମାନଙ୍କୁ ଭୋକ ହେଉନି, ଆପଣ ଯଦି ପ୍ରତ୍ୟେକ ଦିନ ଏହାକୁ କରିବେ, ଆପଣଙ୍କର ଭୋକର ସ୍ତର ବଢ଼ିବ, ଆପଣଙ୍କର କନଷ୍ଟିପେସନ୍ ଠିକ୍ ହେବ, ଆପଣ ଗ୍ୟାସ୍ ହେବ ନାହିଁ। ତ ଆଜିର ଏଇ ଏପିସୋଡ଼ରେ ଆମେ ଏଇଠି ରହିଲୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।